ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ହ୍ୟାଲୋ ଫ୍ୟାନ୍, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଲଭ୍ ଷ୍ଟୋରି ଚଳଚ୍ଚିତ୍ର ଲଭ୍ ୟୁ ପ୍ରିୟା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରିୟାର ପ୍ରେମ କାହାଣୀକୁ ନେଇ ଆସୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ୟୁ ପ୍ରିୟା। ସିନେମାରେ ନାୟିକା ଜଣେ ଦିବ୍ୟାଙ୍ଗ, କୌଣସି କାରଣବଶତଃ ଗୋଡ଼ରେ କିଛି ସମସ୍ୟା ରହିଛି, ହେଲେ ତାର ରୂପ ଆଉ ଗୁଣରେ ସମହନ ହୋଇ ମନ ଦେଇ ବସିଛି ନାୟକ। ଶେଷରେ ଗୋଡ଼ ଠିକ୍ ହେଉଛି ଏବଂ ଦୁହେଁ ସାଥୀ ହୋଇ ରହୁଛନ୍ତି। ଫିଲ୍ମର ଲିଡ଼୍ରେ ଅଜାତଶତ୍ରୁର ନାୟକ ସୋମ ସିଂ ଏବଂ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ମହିମା। ଏ ଦୁହେଁଙ୍କୁ ଛାଡ଼ିଲେ ଅନ୍ୟାନ୍ୟ ଚରିତ୍ରରେ ନଜର ଆସୁଛନ୍ତି ଜୀବନ ପଣ୍ଡା, ଭୂପତି, ପ୍ରୀତିରାଜ, ଗୁଡ଼ୁ, ପୁଷ୍ପା ପଣ୍ଡା, ମିତା ଚକ୍ରବର୍ତ୍ତୀ, ଜୟସେନ, ରାଜୁ, ଟୁନା ଟନ୍ଟନ୍, ନିକି ପ୍ରମୁଖ କଳାକାର ଅଭିନୟ କରୁଛନ୍ତି। ସୁଟିଂ ସରି ସିନେମାର ପୋଷ୍ଟ ପ୍ରଡକ୍ସନ କାମ ଚାଲୁ ରହିଥିବା ବେଳେ ଏହା ଆସନ୍ତା ଲକ୍ଷ୍ମୀ ପୂଜା ନଚେତ କାଳୀ ପୂଜାରେ ରିଲିଜ ହେବ ବୋଲି ସୂଚନା ମିଳିଛି। ଜେଏସ୍ବି ଟିଭି ନିବେଦିତ ପ୍ରଥମ ସିନେମାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଜୟସେନ। ସମାପ ଲେଖିଛନ୍ତି ଆଶୁତୋଷ ବାରିକ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଶେଷ କୁମାର। କ୍ୟାମେରା ପରିଚାଳନା କରିଛନ୍ତି ଧୀରେନ। ଏହାର କାହାଣୀ ଚିତ୍ରନାଟ୍ୟ ରଚନା ସାଙ୍ଗକୁ ନିର୍ଦ୍ଦେଶନା ଦେଇଛନ୍ତି ବିବେକ କୁମାର। ତେବେ ହଲିଉଡ଼ର ନବାଗତ ଯୋଡ଼ି ସୋମ ସିଂ ଏବଂ ମହିମାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ହଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।